ପ୍ରତି ପଞ୍ଚାୟତରେ ନିର୍ମାଣ କରାଯାଉଛି ପାର୍କ ବ୍ୟବସ୍ଥା, ଲୋକମାନେ ଉପଭୋଗ କରିବେ ଏବଂ କିଭଳି ଭାବରେ ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପୁରୀ ଜିଲ୍ଲା ଏଥିପାଇଁ ମଧ୍ୟ କିଭଳି ଆକୃଷ୍ଟ ହେବେ ତାହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଆଲୋଚନା କରିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ବ୍ରହ୍ମଗିରି ଅଞ୍ଚଳରେ ପ୍ରତି ପଞ୍ଚାୟତରେ ବୁଲୁଛନ୍ତି ଏବଂ କିଭଳି ଭାବରେ ପାର୍କିଂ ବ୍ୟବସ୍ଥା କେତେ ଅଗ୍ରଗତି କରିଛି ତାହା ଉପରେ ମଧ୍ୟ ସମୀକ୍ଷା କରୁଛନ୍ତି। ସେ ଜାଣିବାକୁ ଚାହିଁବେ ଏହି ପାର୍କିଂ ବ୍ୟବସ୍ଥା ସାର୍ କେମିତି କ'ଣ କରାଯାଉଛି, କେବଳ ପୁରୀ ଜିଲ୍ଲା ନା ସାରା ଓଡ଼ିଶା ପାଇଁ ରହିଛି, ଏବଂ ଏ ପ୍ରକଳ୍ପଟି କେଉଁ ମାନେ କେଉଁ ଫଣ୍ଡରୁ କରାଯିବ, ଏବଂ ଆଉ ଗୋଟିଏ କଥା ଲାଗେ ଏ ପ୍ରକଳ୍ପ କରିବାର ଉଦ୍ଦେଶ୍ୟ ସାର୍ କ'ଣ ରହିଛି? ବର୍ତ୍ତମାନ ଆମର ନୂତନ ଜିଲ୍ଲାପାଳ ଭାବେ ଜଏନ୍ କଲା ପରେ ଆମର ନୂତନ ଜିଲ୍ଲାପାଳ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ପୁରୀ ଜିଲ୍ଲାର 11ଟି ବ୍ଲକରେ 268 ଗ୍ରାମ ପଞ୍ଚାୟତ ରହିଛି। 268 ଗ୍ରାମ ପଞ୍ଚାୟତରେ ଇନଭେରେବ୍ଲି ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ କରାଯିବ, ରୁରାଲ ପାର୍କ କରିବ, ସ୍ମାର୍ଟ ପାର୍କ ଯେଉଁଟା କହୁଛୁ ସେଇଟା କରାଯିବ, ପ୍ଲସ୍ ଗୋଟେ ପ୍ଲେଗ୍ରାଉଣ୍ଡ କରାଯିବ, ଆଉ ଗୋଟେ ଲାଇବ୍ରେରୀ କରାଯିବ। ଆକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ୟା ଭିତରେ ଗତ ଜାନୁଆରୀ 30 ତାରିଖରେ ଆମେ ସରପଞ୍ଚମାନଙ୍କର ଗୋଟେ କର୍ମଶାଳା ଆୟୋଜନ କରିଥିଲୁ। ସରପଞ୍ଚମାନଙ୍କ କର୍ମଶାଳାରେ ଆମେ ସରପଞ୍ଚମାନଙ୍କୁ ମଧ୍ୟ ତାଙ୍କୁ ବୁଝାଇଥିଲୁ କିଭଳି ପାର୍କ କରାଯିବ, କେଉଁଭଳି ପାର୍କ କରାଯିବ, ସେଥିରେ କେଉଁ କେଉଁ ମାନେ ଉପକୃତ ହେବେ, କେଉଁ କେଉଁ ଜାଗା ଗୁଡ଼ାକ ରଖାଯିବ, କେଉଁ ଜାଗାରେ କରାଯିବ ପାର୍କ, ଏସବୁର ବିଶେଷ ଆଲୋଚନା ମଧ୍ୟ ସେଠାରେ କରାଯାଇଥିଲା। ଏବଂ ସେ ତାପରେ ପରେ ଆମେ ବର୍ତ୍ତମାନ ସୁଦ୍ଧା 268 ଗ୍ରାମ ପଞ୍ଚାୟତରୁ 221 ଗ୍ରାମ ପଞ୍ଚାୟତରେ ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଦେଇଛୁ। ଲ୍ୟାଣ୍ଡ ଆଇଡେଣ୍ଟିଫାଇ କଲା ପରେ ଆମେ ବର୍ତ୍ତମାନ 221 ଜାଗାରେ ଆମେ ବର୍ତ୍ତମାନ ପାର୍କ କାମ ଆରମ୍ଭ କରିଛୁ। ସେହିଭଳି ଆମର 268 ଗ୍ରାମ ପଞ୍ଚାୟତରୁ 84 ଜାଗାରେ ଆମେ ଲାଇବ୍ରେରୀର କାମ ଆରମ୍ଭ କରିଦେଇଛୁ, ଏବଂ 64 ଜାଗାରେ ଆମେ ବର୍ତ୍ତମାନ ଆମର ପ୍ଲେଗ୍ରାଉଣ୍ଡ କାମ ଆମେ ଆରମ୍ଭ କରିସାରିଲୁଣି। ଆଜି ବ୍ରହ୍ମଗିରି ଗସ୍ତରେ ମୁଁ ଆସିଛି, ଏଠି ଅଲାରନାଥ ମହାପ୍ରଭୁଙ୍କର ପାଖରେ ଯେଉଁ ଜାଗାଟି ଦେଖୁଛି ଅତି ସୁନ୍ଦର ମନୋରମ ହୋଇଛି। ଏଇ ଜାଗାଟି ବହୁତ ବଡ଼ ରହିଛି, ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ ରହିଛି, ତେଣୁ ମୁଁ ମୋର ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଆମେ ଯେଉଁ ପାର୍କ କରୁଛୁ ସେଥିରେ ଆମେ CFC ପଇସା, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଅଛି, ଷ୍ଟେଟ୍ ଫାଇନାନ୍ସ କମିଶନ ଅଛି, RWSS ଅଛି, ରୁରାଲ ୱାର୍କ ସେଣ୍ଟ୍ରେସନ ଅଛି, ତାପରେ ଆମର SBM ଅଛି, ସ୍ୱଚ୍ଛ ଭାରତ ମିଶନର ପଇସା ରହିଛି, MGNREGS ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମଧ୍ୟ ଆମେ ତାକୁ ରଖିଛୁ ପାର୍କଟାକୁ ଡେଭଲପ୍ କରିବା ପାଇଁ। ଏସବୁ ଫଣ୍ଡକୁ ୟୁଟିଲାଇଜ୍ କରିକିରି ଆମେ ପାର୍କ କରିବାର ବ୍ୟବସ୍ଥା ରଖିଛୁ। ଭାବୁଛି ଆଗାମୀ ଦିନରେ ଆମେ ବହୁତ ଜାଗାରେ ପାର୍କ କରିବୁ ଏବଂ ପୁରୀ ଜିଲ୍ଲାରେ ବ୍ୟାପକ ଭାବରେ ପାର୍କ, ପ୍ଲେଗ୍ରାଉଣ୍ଡ ଏବଂ ଲାଇବ୍ରେରୀ ହେବ। ମୁଁ ଆଶା କରୁଛି ଏଇଟା ଜନସାଧାରଣଙ୍କ ଉପଯୋଗରେ ଭଲ ଭାବରେ ଆସିବ। ସାର୍ ପୁରୀ ଜିଲ୍ଲା 11ଟି ବ୍ଲକରେ କେଉଁ ବ୍ଲକରେ ସାର୍ ସବୁଠୁ ଅଧିକ ବର୍ତ୍ତମାନ ପ୍ରୋଜେକ୍ଟ ଆଗେଇ ସାରିଛି, ପାର୍କ ବ୍ୟବସ୍ଥା କଥା କରିବା, ଲାଇବ୍ରେରୀ ବ୍ୟବସ୍ଥା କଥା, ପ୍ଲେଗ୍ରାଉଣ୍ଡ କଥା କହିବା, କେଉଁ ବ୍ଲକରେ ସାର୍ ସବୁଠୁ ଅଧିକ ଆଗରେ ଅଛି? ବର୍ତ୍ତମାନ ଆମେ ଆମର 11ଟି ବ୍ଲକ ମଧ୍ୟରୁ ନିମାପଡ଼ା ବ୍ଲକରେ ଅଲରେଡ଼ି ଗୋଟେ ପାର୍କ ମଧ୍ୟ ଆମର ଇନାଗୁରେଟ୍ ହୋଇସାରିଲାଣି, ଆଉ ତା ଭିତରେ ମଧ୍ୟ ଆଉ 16ଟି ଜାଗାରେ ପାର୍କ ମଧ୍ୟ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ସେହିଭଳି ବ୍ରହ୍ମଗିରି ବ୍ଲକରେ ଆମର ସେମିତି 25ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ସେଥିରୁ ଆମେ ଅଲରେଡ଼ି 17ଟି ଜାଗାରେ କାମ ଆରମ୍ଭ କରିସାରିଲୁଣି, ଆଉ ବର୍ତ୍ତମାନ ଆମେ ମୁଁ ରେବଣା ନୂଆ ଗାଁରେ ଗୋଟେ ନୂଆ ପାର୍କ ମଧ୍ୟ ଆମେ ଏଇ 4-5 ଦିନ ଭିତରେ ଉଦ୍ଘାଟନ କରିବାକୁ ଯାଉଛୁ। ଆଉ ଅନ୍ୟ ଜାଗାରେ ମଧ୍ୟ ଦ୍ରୁତଗତିରେ କାମ ଚାଲିଛି। ମୁଁ ଆଜି ଯେତିକିଟା ଜାଗା ଭିଜିଟ୍ କରିଛି, ଭିଜିଟ୍ ଭିତରେ ମୁଁ ଦେଖିଛି ଯେ ସବୁ ଜାଗାରେ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ମୁଁ ଭାବୁଛି ଆମର ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ GP ପ୍ରତ୍ୟେକ ବ୍ଲକରେ 2-2ଟି ଲେଖାଏଁ ଆମେ ପାର୍କ, ନୂଆ ପାର୍କ ଇନାଗୁରେଟ୍ କରିଦେବୁ। ନୂଆ ପାର୍କ ଆମର କମ୍ପ୍ଲିସନ୍ ହୋଇଯିବ ଏବଂ ଏଥିରେ ସମଗ୍ର ଜିଲ୍ଲାରେ ପ୍ରାୟ 40ରୁ 50ଟି ପାର୍କ ଆମେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମେ କମ୍ପ୍ଲିଟ୍ କରିବାର ବ୍ୟବସ୍ଥା ରଖିଛୁ। ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ, ପୁରୀ ଜିଲ୍ଲାରେ 11ଟି ବ୍ଲକରେ ମଧ୍ୟ ପାର୍କ ବ୍ୟବସ୍ଥା ମଧ୍ୟ ଆଗେଇଛି, କିଭଳି ଭାବରେ ତୁରନ୍ତ କାର୍ଯ୍ୟ ସରିବ ତାହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରହିଛି, ଏବଂ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଦେଖିବାକୁ ବାକି ରହିଲା କିଭଳି ଭାବରେ କାର୍ଯ୍ୟ ଆଗଉଛି, ବା ପାର୍କ ବା ଲାଇବ୍ରେରୀ ବା ପ୍ଲେଗ୍ରାଉଣ୍ଡ କେତେ ଆଗେଇ ପାରୁଛି, ବା ଲୋକଙ୍କ କାର୍ଯ୍ୟ କେତେ ଆସିବ ତାହା ମଧ୍ୟ ଆଗାମୀ ଦିନ ଦେଖିବାକୁ ବାକି ରହିଲା। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।